ଶ୍ରୋତା ବନ୍ଧୁଗଣ, ଆପଣମାନେ ହୁଏତ ଖବରକାଗଜ, ଟିଭି କିମ୍ବା ମୋବାଇଲର ଇନଷ୍ଟାଗ୍ରାମରେ ଜେଫ୍ରି ଏପଷ୍ଟାଇନ୍ ମାମଲା ବିଷୟରେ ଶୁଣିଥିବେ। ଏହା କେବଳ ଏକ ଘଟଣା ନୁହେଁ, ବରଂ ସମାଜର ଏକ କୁତ୍ସିତ ଦିଗର ପ୍ରତିଫଳନ। ସେହି ଘଟଣାକୁ ନେଇ ମୋର ଏଇ କବିତାଟି। କବିତାର ଶୀର୍ଷକ ଏପଷ୍ଟିନ୍ ଦଲିଲ୍। କବୟିତ୍ରୀ ଅନୁଭୂତି ବଳ। ଆସନ୍ତୁ ଆରମ୍ଭ କରିବା। ଇନଷ୍ଟାଗ୍ରାମର ଅନ୍ଧ ଗଳିରେ ଅଚାନକ ଆଖିରେ ପଡ଼ିଲା କଳଙ୍କିତ ଏପଷ୍ଟିନ୍ ଫାଇଲ୍। ମୁଣ୍ଡ ଝାଏଁ ଝାଏଁ କଲା, ଯେମିତି ରୌଦ୍ରତାପରେ ଅବଶ ଦେହ, ଝାଳ ସାଙ୍ଗକୁ ରକ୍ତଚାପ। ଦୋହଲିଗଲା ମନ ଓ ଆତ୍ମା। ଏ କ'ଣ ସତ, ନା ଏଆଇର ବିଭ୍ରାଟ? ମନ ମୋର ମାନିବାକୁ ନାରାଜ। କିନ୍ତୁ ଚତୁର୍ଦ୍ଦିଗେ ଆଜି ସେଇ ନଗ୍ନ ସତ୍ୟର ତାଣ୍ଡବ। ସେଇ କଦର୍ଯ୍ୟ ବାସ୍ତବତା ଆଜି ଆତ୍ମାକୁ ଜଳାଉଛି। ଯିଏ ଜାଣିନି ସେ ଅଜ୍ଞ ହିଁ ଶ୍ରେୟ। କାରଣ ଏ ପୃଷ୍ଠା, ପୃଷ୍ଠା ନୁହେଁ, ପାଶବିକତାର ଏକ କ୍ରୂର ଦଲିଲ୍। ସେଠି ଅଛି କିଭଳି ମଣିଷ ହିଁ ହୁଏ ମଣିଷର ଭକ୍ଷକ। ଶୈଶବକୁ ଚକଟି ଦିଆଯାଏ କାମନାର ନିଆଁରେ। ବଡ଼ ବଡ଼ ମୁଖାପିନ୍ଧା ଭଦ୍ରଲୋକଙ୍କ କଦର୍ଯ୍ୟ ଚେହେରା ସବୁ ପ୍ରକାଶିତ ଏଇ ଏପଷ୍ଟିନ୍ ଫାଇଲରେ। ମଣିଷ ଆଜି ମଣିଷକୁ ଡରୁଛି। ବିଶ୍ୱାସ ବି ନିଜ ଛାଇକୁ ସନ୍ଦେହ କରୁଛି। ଏଇ କ'ଣ ସେଇ ସଭ୍ୟ ସମାଜ, ନା କଳିଯୁଗର କଳା ସମୟ? ଏଇ କ'ଣ ଏଇ ଯୁଗର ଚୂଡ଼ାନ୍ତ ରୂପ, ଯେଉଁଠି ମଣିଷ ସାଜିଛି ରାକ୍ଷସ?